ପିଲାମାନେ ତମେ ସବୁବେଳେ ଟ୍ୟୁସନ ଆସୁଛ, ମୋ ପଇସା କାହିଁ ଦଉନ? ରୀତି, ତୁ କାହିଁ ପଇସା ଆଣୁନୁ? ମୋ ବାପା ହାଇଦ୍ରାବାଦ ଯାଇଛନ୍ତି, ସେଠୁ ଆସିଲେ ପଇସା ଦେଲେ ମୁଁ ତମକୁ ଆଣିକି ପଇସା ଦେବି। କାଲି ଆଣିକି ଦବୁ? ହଁ। ହେଲା। ଆଉ ପାୟଲ, କାଁ ପାଇଁ ପଇସା ତୁ ଦଉନୁ? ବାବା, ଆମର ବେପାର ହେଇନି, ବାବା ଆସିଲେ କାଲି ଦେଇଦେବେ। ତୁ ଏମିତି ସମସ୍ତେ ଖାଲି କାଲି କାଲି କହିଲେ ମୁଁ କେମିତି ଚଳିବି କେମିତି? ପ୍ରୀତି, ତୁ କାହିଁ ଆଣୁନୁ ପଇସା? ତୁ କାହିଁକି ପଇସା ଆଣୁନୁ? ମୋ ମୋ ମାମା କହିଛି ବାବା ଆସିଲେ ଫୋନ ପେ କରିଦେବେ। ହଉ, ତୁ କାହିଁ ପଇସା ଆଣୁନୁ? ମୋ ମାମା ପାଖରେ ପଇସା ଅଛି କିନ୍ତୁ ସେ ଦଉନି, ତମେ ଫୋନ କରିକି କହିବ। ହଁ ଯେ, ତୁ ତାହେଲେ ତ ତୁ ଆସିବୁନି ଟ୍ୟୁସନକୁ କାଲି। କାଲିଠୁ ଆଉ ଟ୍ୟୁସନ ଆସିବୁନି। ତୋ ମାମା ଯଦି ଏତେ ପାଠ ପଢଉଛି, ତୁ ବକର ବକର ହଉଛି, ଯଦି ପଇସା ଇଏ ନ ହଉଛି, ତୁ ଆସିବୁନି କାଲିଠାରୁ, ହେଲା? ଆଉ ତୋ ମାମା ପଇସା ଥାଇକି ବି ଦଉନି, ତୁ ମୋ ତମ ସାଙ୍ଗରେ ବକର ବକର ହେଇକି ଟ୍ୟୁସନ ଆସିବୁନି। ପିଲାମାନେ, ପଇସା ଆଣିଛ? ମାମା ଦେଇନାହାନ୍ତି। ଦେଇନାହାନ୍ତି? ନା। ପଠେଇ ଦବ। ଟ୍ୟୁସନ ପଠେଇଲା ବେଳକୁ ଟାଇମ ଟୁ ଟାଇମ 2 ଘଣ୍ଟାରୁ କମ ହେଲେ ଫୋନ କରିକି କହିଦଉଛନ୍ତି, ଆମ ଏତିକିଟାରେ ଛାଡ଼ିଦେଲ କଣ ପାଇଁ? ତମେ ପଠେଇ ନାହାନ୍ତି? ରୁହ, ମୁଁ ତମକୁ ଫୋନ କରିକି କହୁଛି। ଏ, ତୁ ଆଇଲୁ? ଦେ, ପଇସା ଦେ। ମିଛ କଥା କହୁଛୁ। ଆଉ ଆଉ ରୋଶନ, ତୁ କାଇଁ କାଲି ଆସିନଥିଲୁ? ମୋର ଦେହ ଭଲ ନଥିଲା। ଆଉ ତୁ ପଇସା ନେଇକି ଆଣିଛୁ? ନା। କଣ ପାଇଁ ଆଣିନୁ? ଆମ ଘରେ ପଇସା ନାହିଁ, ଆମ ବାରିରେ ବିରି ଚାଷ ହଉଛି, ବିରି 2 କିଲୋ ଆଣିକି ଦେଇଦେବି। କଣ ମୁଁ ପାଠ ପଢଉଛି ନା ପିଠା କରିକି ତମକୁ ଖାଇବାକୁ ଦେବି? ଆଁ, ପାଠ ପଢଉଛି ମୁଁ, ଦିନ ରାତି ବକର ବକର ହଉଛି, 4ଟାରୁ 6ଟା ପାଠ ପଢଉଛି। ତମ ବିରି ତୁ ଦବୁ, ମୁଁ ଆଣିକି ଖାଇବି? ଆଁ, ମାମା କହିବୁ ଚୁପଚାପ ପଇସା ଆଣିକି ଦବ, ହେଲା? ମାନେ ଆସିଗଲ। ଆଉ ରୀତି, ପଇସା ଆଣିଛୁ? ନା, ମୋ ମାମା କହିଲେ ତମେ ତ ଯାହା ପାଠ ପଢଉଛ ପଢଉଛ, ଦିନ ରାତି ବସିକି ଫୋନ ଖେଞ୍ଚୁଛ, ମୁଁ ସ୍କୁଲରେ କୋଉ ପୋଜିସନ ଆଣିପାରୁନି। ମୋ ମାମା କହିଛି ତମ ସାଙ୍ଗରେ ଆସିକି ସେ କଥା ହବ। ହଉ, କଣ କଥା ହେବେ ହୁଅନ୍ତୁ। 2-4 ମାସ ହେଲାଣି ତ ତୁ ହାଇଦ୍ରାବାଦ, ତୋ ବାପା ଯାଇଛନ୍ତି ଯାଇଛନ୍ତି, ଆସିବାର ନାହିଁ, ପଇସା ଦବାର ନାହିଁ। କଣ ତୁ କରିବୁ କହ। ପାୟଲ, ତୁ ପଇସା ଆଣିଛୁ? କଣ ପାଇଁ ଆଣିନୁ? ମାମା କହିଲେ ପଇସା ଦେବେ, ଆମ ଦୋକାନରେ ଚାଟ ବିକ୍ରି ହଉଛି, ଆମ ଆସିଲେ ଦେଇଦେବେ। କଣ ଚାଟ ମୁଁ ଖାଇବି? ତମକୁ ପାଠ ପଢେଇବି ଦିନ ରାତି, ଦିନ 2 ଘଣ୍ଟା 2 ଘଣ୍ଟା, ତମକୁ ସେ ଚାଟ ଖାଇବି ବସିକି? ଏ ପୁପୁନୁ, ତୁ କାହିଁ ଆଣିନୁ ପଇସା? ମାମା କହିଲେ ଦେବେ, ଆଉ ଆମ ଛାତ ଉପରେ ଗୋଟେ ପାଣି କଖାରୁ ହେଇଛି, ଆଣିକି ଦେଇଦେବେ। କଣ ପାଣି କଖାରୁ ମୁଁ ବଡି କରି ଖାଇବି? ତମେ ମାଡ ଖାଲି ତମକୁ ଦରକାର, ପଇସା ଦବାର ନାହିଁ। ଗୋଟେ ବାହାନା କରୁଛ ତମେ ନା? ରୋଶନ, ତୁ ପଇସା ଆଣିଛୁ? କଣ ପାଇଁ ଆଣିନୁ? ତମେ ତ ଯାହା ପାଠ ପଢଉଛ ପଢଉଛ, ମୋ ମାମା କହିଲା ଆଉ ଯଦି ପଇସା କଥା କହିବ, ଅଲଗା ଟ୍ୟୁସନକୁ ଉଠିକି ପଳେଇବି। ତୁ କଣ ଧମକ ଦେଖଉଛୁ ମତେ? ଆଁ, ସମସ୍ତେ କଣ ପଇସା କଥା ନାହିଁ, ଖାଲି ଟ୍ୟୁସନ ଟାଇମ ଟୁ ଟାଇମ ପଳେଇ ଆଉଛ। ଏଇ କହ, ଏଇ ସଦାବେଳେ କଣ ପଇସା ମାଗୁଛୁ ମୋ ଝିଅକୁ? ସିଏ କଣ ସବୁବେଳେ ପରା ମୋ ସାଙ୍ଗରେ ଖେଳୁଛି, ଆଜି ଦେବି କାଲି ଦେବି। ତା ବାପା କଣ ହାଇଦ୍ରାବାଦରେ ସିଆଡେ ଘର କରି ରହିଗଲେ କି? ପଇସା କଣ ଦଉନାହାନ୍ତି କଣ ପାଇଁ? ମୁଁ କଣ କୁଆଡେ ଘର ଭାଙ୍ଗି ପଳେଇବି? ଘର ଆଉ ଭାଙ୍ଗି ତୁ କାଇଁ ଏମିତି ହଉଛୁ? ନା ନା, ମୁଁ ପାଠ ପଢଉଛି। ସିଏ ଜଣେ କହୁଛି ରୋଶନ ଆଜି ଆସିନି, ସିଏ କହୁଛି ମୋ ବାପା ପଇସା ନାହିଁ, ବିରି ଦେଇଦବ। ସିଏ କହୁଛି ତା ବାପା ଚାଟ ଦୋକାନ, ଚାଟ ଦେଇଦବ। ଇଏ କହୁଛି ମାମା ଆମର ବାରିଆଡେ କଖାରୁ ହେଇଛି, ସିଏ ଦେଇଦବ। ମୁଁ କଣ ବିରି ବିରି କରିକି ଏନି ବଡି କରିବି ତତେ ଦେବି? ଆଉ ପଇସା ଖାଲି କଣ ଥୁଆ ହେଇଛି ଦେବି? ଆଉ ଥୁଆ ଆଉ ହେଇଛି ତୁ ଦେବି? ଚାଲ ଚାଲ। ନା ନା, ଆମ ସିଏ ପଢୁଛି କଣ ତୁ ଏତେ କଣ ଧମକ ଦେଖଉଛୁ? କଣ ଚାଲ ଚାଲେ? କଣ ଯିବ କଣ? ଏଇ ଯୋଉ 6 ମାସରେ ସିଏ- ପଇସା ଦେଇନୁ ଯୋଉ ସିଏ 6 ବା ମାସ ଦେଇନୁ? ଭଲ ପାଠ ପଢଉଛି, ସେଠିକି ପଇସା ଆମେ ସେଠି କରିବୁ। ତୁ ଚାଲ ଚାଲ ଆମର। ହଉ, ତୁ ପଇସା ଆଣି କାଲି ଚୁପଚାପ ଦେଇଦବୁ, ହେଲା? ହଉ।